ମୁଁ ଦେଶୀ କୁକୁର କିଣିଛି, ମୋର ସ୍କୁଲରୁ ନାଁ କଟିଯାଇଛି ଆଜ୍ଞା। ଯଦି ଦିନେ ଆସିବ ମୋର ବ୍ୟବସାୟ ବନ୍ଦ କରିଦେବି, କିନ୍ତୁ ପରିଚୟ ମୋର ପାରା ହିଁ ରହିବ। ସକାଳ କେମିତି ହବ, ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ପାରା ଦେଖିବୁ, ସେଇଟା ହେଉଛି ଆମ ପରିଚୟ। ଆମ ଘର ପୁରୀ ଶ୍ରୀକ୍ଷେତ୍ର। ମୋ ନାଁ ବିଶ୍ୱନାଥ ଜେନା। ମୁଁ ଜଣେ ସମାଜସେବୀ, ପରିବେଶବିତ୍, ଜୀବେଦୟା ବି ମଧ୍ୟ। ଯେହେତୁ ସକାଳୁ ମୁଁ ଛୁଟି ଆସିଛି, ସକାଳୁ ମୋର ବହୁତ ନିତ୍ୟକର୍ମ ଥାଇକରି ବି ମଧ୍ୟ ମୋ ସାନ ଭାଇ ରାମ ମୋତେ ବହୁତ ଭଲ ପାଏ। ସେଥିପାଇଁ ମୋତେ କହିଲା, ଭାଇ ତମେ ଆସିକି ପହଞ୍ଚିବ, ତମେ ତ ଜଣେ ବ୍ୟବସାୟୀ, କିନ୍ତୁ ଆଜି ବ୍ୟବସାୟୀ ହିସାବରେ ଆସିବନି, ତମେ ଆସିକି ମୋ ପାଖରେ ଗୋଟେ ଭାଇ ହିସାବରେ ପହଞ୍ଚିବ। ପୁରୀରୁ ଆସିଛୁ ଆଜ୍ଞା? ମୁଁ ଆସିଛି, ମୋ ପୁଅ ବି ଆସିଛି, ମୋ ସାଙ୍ଗରେ ମୋର ଜଣେ ବଡ଼ ଭାଇ ଆସିଛନ୍ତି। ଆମେ ରାତିରେ ଶୋଇନୁ, ସକାଳ କେମିତି ହବ, ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ପାରା ଦେଖିବୁ, ସେଇଟା ହେଉଛି ଆମ ପରିଚୟ। ମଣିଷ ଆଜ୍ଞା ଭୁଲିଯିବ, ପାରା ପରିଚୟ କେବେ ଭୁଲିବନି। ସେ ସ୍ୱର୍ଗରେ ଯେତେବେଳେ ଥିବ ସିଏ ତଳେ ସୋରିଷ ଦେଖିବ, କାଉ ଯେତେ ଉପରେ ଥିବ ସେ ମଇଳା ଦେଖିବ। ସେଥିପାଇଁ ତଥାପି ଆମର ଆଜ୍ଞା 150 ପାରା ଅଛନ୍ତି। ଆଗ ତ ଫାଷ୍ଟ ପରିଚୟ ହେଉଛି ମୋର ପାରା। ମୁଁ ମୋର ପିଲାଦିନୁ ପାଠପଢ଼ା ସହିତ ମୋର ପାରାର ପରିଚୟ ସହିତ ମୁଁ ଜୀବଜନ୍ତୁ ଉପରେ ସେବା କରୁଥିଲି। ମୁଁ ଦେଶୀ କୁକୁର କିଣିଛି, ମୋର ସ୍କୁଲରୁ ନାଁ କଟିଯାଇଛି ଆଜ୍ଞା। ସେଇ ପରିଚୟ ହେଉଛି ମୋର। ମୋର ବର୍ଷା ଆକ୍ୱାରିୟମ 25-27 ବର୍ଷର ୟୁନିଟ୍। ମୁଁ ବହୁତ ଦିନର ବ୍ୟବସାୟୀ, ତଥାପି ମୁଁ ପରିଚୟକୁ ଛାଡ଼ିନି କି ପାରାକୁ ଛାଡ଼ିନି। ଯଦି ଦିନେ ଆସିବ ମୋର ବ୍ୟବସାୟ ବନ୍ଦ କରିଦେବି, କିନ୍ତୁ ପରିଚୟ ମୋର ପାରା ହିଁ ରହିବ। ପାରାରେ ବହୁତ କିଛି ଅଛି, ଯେଉଁଠି ପରିଚୟର ଅନ୍ୟ ନାମ ପାରା। ଆପଣ ଦେଖନ୍ତୁ, କାହାକୁ ଯଦି କେଉଁଠିକି ଛାଡ଼ୁଛନ୍ତି, ସିଏ ଆସିବାରେ ଭୁଲ କରିପାରୁଛି କି ଆପଣଙ୍କର ପରିଚୟ ପାଇକି ଆସିବା ପାଇଁ ଆଡ୍ରେସ୍ ଖୋଜୁଛି, କିନ୍ତୁ ପାରା ଆପଣଙ୍କର ଘରର ଛାତ ଉପରେ ଉଡ଼ୁଛି ଆଉ ସିଏ ଆପଣଙ୍କ ଘରକୁ ଅନୁସରଣ କରୁଛି, ମାଲିକର ଦାନାକୁ ଅନୁସରଣ କରୁଛି। ସେଥିପାଇଁ ଯୋଡ଼ିଏ ଦାନା ପକାଇଦେଲେ ହେବନି, ତାଙ୍କର ସମସ୍ତ ସ୍ୱାସ୍ଥ୍ୟର ବ୍ୟବସ୍ଥା ବି କରିବାକୁ ପଡ଼ିବ। ସିଏ କେଉଁଭଳି ନିରଳା ପାଣି ପିଇପାରିବ, କିଭଳି ସ୍ୱାସ୍ଥ୍ୟ ପରିବେଶ ଭିତରେ ରହିପାରିବ, ତାଙ୍କର କଚରା କେମିତି ସଫା ହେବ, ଏବଂ ସେମାନେ କେମିତି ଅଣ୍ଡା ଦେବେ, ସେ କେମିତି ପ୍ରଜନନ କରିବେ, ଏବଂ ସେମାନେ କେମିତି ବଡ଼ ହେବେ, ପୁଣି ସେଇ ମାଆ ପିଲାଙ୍କ ସାଙ୍ଗରେ ପୁଣି ସେ ମାଆ ବାପା ତାଙ୍କୁ ଉଡ଼େଇବେ, ଏଇଟା ହେଉଛି ପ୍ରକୃତ ପାରାର ପରିଚୟ। ଏତେ ଆଜି ଆଜ୍ଞା ଯେତେଟି ପାରା ମୁଁ ନେବି, ମୋ ପୁଅ ଆସିଛି, ମୁଁ ତ ନିଶ୍ଚୟ ନେଇ। ମୋର ପୁରୀରେ ଅଛି ଗୋଟେ ପେଟ୍ ପିଜନ୍, ୱାର୍ଲ୍ଡ ପେଟ୍ ପିଜନ୍ ମୋର ଗୋଟେ ଦୋକାନ ଅଛି। ଆଉ ବର୍ଷା ଆକ୍ୱାରିୟମ୍ କହିଲେ ସମସ୍ତେ ଜାଣିବେ ମୋର 27 ବର୍ଷର ଦୋକାନ। ସେଥିପାଇଁ ମୁଁ ଆଜି ଯେତିକି ମାନେ ଏକ୍ସାଇଟେଡ଼୍ ନୁହେଁ ପାରା କିଣିବା ପାଇଁ, ମୁଁ ଆଜି ମୋ ଭାଇମାନଙ୍କ ସାଙ୍ଗରେ ଆଜି ଗୋଟେ ଏକାଠି ହେଇଛି। ମୋତେ ରଥଯାତ୍ରା ଲାଗୁଛି ଯେମିତି ମୋତେ ଗୋଟେ ଛୋଟ ରଥଯାତ୍ରା ମିଳିଛି, ଆଉ ଇଏ ମୋର ଦୁଇ ଭାଇ ତ ମୋର ଗୋଟେ ଅତି ନିଜର। ସେଥିପାଇଁ ମୁଁ ଆଙ୍କୁ କେବେ ଛାଡ଼ିପାରିବିନି କି ପାରାକୁ କେବେ ଛାଡ଼ିପାରିବିନି। ଭୁଲିଯିବି ପଛେ ମୋ ସଂସାରକୁ ଭୁଲିପାରିବିନି କି ପାରାମାନଙ୍କୁ। ଯେଉଁମାନେ ପକ୍ଷୀ ଗୁଣା କରନ୍ତି ସେମାନେ ମନୁଷ୍ୟ ନୁହନ୍ତି। ମଣିଷ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯିଏ ଜୀବଜନ୍ତୁକୁ ଭଲ ପାଉନି ସିଏ କ'ଣ ଆଜ୍ଞା ମଣିଷକୁ ଭଲ ପାଇବ? ଯଦି ପାରା ଉପରେ ଉଡ଼ୁଛି ଆପଣଙ୍କର, କିନ୍ତୁ ମଣିଷ ତଳେ ବୁଲୁଛି, କେବେ ସିଏ ଆପଣଙ୍କର ନୁହେଁ। ଏଇ ମଣିଷ ଗଛ ଲଗେଇବୁନି ସେ କାହାର ନୁହେଁ। ନମସ୍କାର। କିନ୍ତୁ କୁକୁର ଆଜ୍ଞା ରଖନ୍ତି ତାଙ୍କର ଧନ ସମ୍ପତ୍ତି ଲୋଭରେ, କାଳେ ତାଙ୍କର କିଏ ଲୁଟି ନେବ। କିନ୍ତୁ ପାରା ଗୋଟେ ପରିଚୟ ଛାତ ଉପରେ ଉଡ଼ିଥିଲେ ଏ ମାଲିକର ନାଁଟି କହିବେ ଯେ ଏଇଟା ବିଶୁର ପାରା ଉଡ଼ୁଛି। ସେଥିପାଇଁ ବେକରେ ଗାମୁଛା ପଡ଼ିଲେ ଯେମିତି ଆମର ପରିଚୟ ଛାତ ଉପରେ, ଆମର ଯେତେ ବଡ଼ ବିଲ୍ଡିଂ ଥାଉ କିନ୍ତୁ ତାପରେ ଯଦି ପାଣି ଟାଙ୍କିରେ 20 ପାରା ବସିଛନ୍ତି, ସେଇଟା ମିନିମମ୍ 1 କିଲୋମିଟର ଦୂରରୁ ଦେଖାଯିବ ଯେ ଇଏ ପରିଚୟ ବସି, ମାନେ ପାରା ବସି।